Hello friend, welcome back to my channel. ଯେମିତି ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି, ସେମିତି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ନେଇକି ଆସି ସାରିଛି। ଏଇ ଭିଡ଼ିଓରେ ଆମେମାନେ ଦେଖିବା ପିପିଏଫ୍ ଆକାଉଣ୍ଟ କ'ଣ ଆଉ ପିପିଏଫ୍ ଆକାଉଣ୍ଟ ଖୋଲିଲେ ଆପଣ ପ୍ରଫିଟ୍ କ'ଣ ଆଉ ପିପିଏଫ୍ ଆକାଉଣ୍ଟ ଆମେ କୋଉଠି ଖୋଲି ପାରିବା ଆଉ ପିପିଏଫ୍ ଆକାଉଣ୍ଟ ଖୋଲିଲେ ଆମକୁ କ'ଣ କ'ଣ ଡିଟେଲ୍ସ ଦେବା ପଡ଼ିବ। ଯଦି ସାଙ୍ଗମାନେ ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ କି ଯେବେ ବି ମୋର ପ୍ରଥମ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଚାଲ ଫିର ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ତ ଆମେ ଦେଖିବା ପିପିଏଫ୍ ଆକାଉଣ୍ଟ କ'ଣ। ପିପିଏଫ୍ ଆକାଉଣ୍ଟ ହେଉଛି ପିପୁଲ୍ସ ପ୍ରୋଭିଡେଣ୍ଟ ଫଣ୍ଡ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍। ଯେମିତି ଆପଣମାନେ ଆର ଡି, ଏଫ ଡି କରୁଛନ୍ତି, ଏଇଟା ସେଇଭଳିଆ ଗଭର୍ଣ୍ଣମେଣ୍ଟର ସ୍କିମ୍। ପ୍ରଥମେ ଏଇଟା ଦେଖିବା, ଏଇଟା ଆପଣ ଖୋଲିବାକୁ ଗଲେ କୋଉ କୋଉ ଡକୁମେଣ୍ଟ ଆପଣଙ୍କ ଥିବା ଦରକାର। ପ୍ରଥମେ ତ ଆପଣ ଭାରତୀୟ ନାଗରିକ ହେବା ଦରକାର। ଦ୍ୱିତୀୟରେ ଆପଣ 18 ବର୍ଷରୁ ଉର୍ଦ୍ଧ୍ୱ ହେବା ଦରକାର। ଏଇ ଦୁଇଟା ଜିନିଷ ଆପଣଙ୍କ ପାଖରେ ଥିବା ଦରକାର। ତାପରେ ଏବେ ଆମେ ଦେଖିବା ଏ ଆକାଉଣ୍ଟ ଆପଣ କୋଉଠି କୋଉଠି ଯାଇ ଖୋଲି ପାରିବେ। ପ୍ରଥମେ ତ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ପୋଷ୍ଟ ଅଫିସରେ ବି ଖୋଲି ପାରିବେ। ଆପଣଙ୍କ ପାଖ ଯୋଉ ବି ପୋଷ୍ଟ ଅଫିସ, ସେଇଠି ଖୋଲି ପାରିବେ। ଦ୍ୱିତୀୟରେ ଆପଣ କୋଉ ବି ବ୍ୟାଙ୍କରେ ଖୋଲି ପାରିବେ। ଯେମିତି ଆପଣ state bank, Punjab national bank, UCO bank, କୋଉ ବି ବ୍ୟାଙ୍କରେ ଆପଣ ଖୋଲି ପାରିବେ, ଯୋଉ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଥିବ। ଏବେ ଆମେ ଦେଖିବା ଏ ଆକାଉଣ୍ଟ ଖୋଲିବାକୁ ହେଲେ ଆପଣଙ୍କ କ'ଣ କ'ଣ ଡକୁମେଣ୍ଟ ଥିବା ଦରକାର। ପ୍ରଥମେ ଆପଣ ଫର୍ମ ଆଣିକି ଭରିବାକୁ ପଡ଼ିବ। ଫର୍ମ ସେଇଠୁ ଆଣିବେ ଆପଣ ଯୋଉଠି ଆପଣ ଆକାଉଣ୍ଟ ଖୋଲିବେ। ଯେମିତି ପୋଷ୍ଟ ଅଫିସ ହଉ କି ଷ୍ଟେଟ୍ ବ୍ୟାଙ୍କ ହଉ, ଯୋଉଠି ବି ଖୋଲିବେ, ସେଇଠୁ ଆପଣଙ୍କୁ ଫର୍ମ ମିଳିଯିବ। ଦ୍ୱିତୀୟରେ ଆପଣଙ୍କ ପାଖକୁ ଗୋଟେ ପାସପୋର୍ଟ ସାଇଜ ଫଟୋ ଥିବା ଦରକାର। ତୃତୀୟରେ ଆପଣଙ୍କ ପାଖକୁ କିଛି ଡକୁମେଣ୍ଟ ଥିବା ଦରକାର, ଯେମିତି ଆଧାର କାର୍ଡ ୟା ପାନ କାର୍ଡ। ତୃତୀୟରେ ଆପଣଙ୍କୁ କିଛି ପର୍ସନାଲ ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତି ଆପଣଙ୍କ ଫୋନ ନମ୍ବର କି ଜିମେଲ ଆଇଡି। ଏତିକି ଜିନିଷ ଥିଲେ ଆପଣ ଆକାଉଣ୍ଟ ଖୋଲିଯିବ। ତାପରେ ଏବେ ଆମେ ଦେଖିବା ପିପିଏଫ୍ ଆକାଉଣ୍ଟରେ କେତେ ପରସେଣ୍ଟ ଇଣ୍ଟରେଷ୍ଟ ମିଳୁଛି। ଯେମିତି ଆପଣଙ୍କୁ ଆର ଡି, ଏଫ ଡିରେ 6ରୁ 7% ଇଣ୍ଟରେଷ୍ଟ ମିଳୁଛି, ଏଥିରେ ଆପଣଙ୍କୁ 7ରୁ 9% ଇଣ୍ଟରେଷ୍ଟ ମିଳିବ। ଆଉ ଏଇଟା ପ୍ରତି 3 ମାସରେ ଥରେ ଚେଞ୍ଜ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଏବେ 7% ଅଛି ତ ଆଉ 3 ମାସ ପରେ କେତେ ଥିବ ଆପଣ ଜାଣିପାରିବେନି। ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଚେଞ୍ଜ ହେଇଯାଉଛି। ତାପରେ ଏଇଟା ଆମେ ଦେଖିବା ଆପଣ ଏଥିରେ ମିନିମମ୍ କେତେ ଟଙ୍କା ଡିପୋଜିଟ୍ କରିପାରିବେ ଓ ମ୍ୟାକ୍ସିମମ୍ କେତେ ଟଙ୍କା ଡିପୋଜିଟ୍ କରିବେ। ପ୍ରଥମେ ତ ଏଥିରେ ଆପଣ ମିନିମମ୍ 500 ଟଙ୍କା ଓ ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିପାରିବେ। ଏଇଟା ଆପଣ ମାସକୁ ବି 500 ଟଙ୍କା ଡିପୋଜିଟ୍ କରିବେ କି ମାସକୁ ବି 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିପାରିବେ କି ବର୍ଷକୁ ବି 500 ଟଙ୍କା କି ବର୍ଷକୁ ବି 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିପାରିବେ। ବର୍ଷକରେ ମିନିମମ୍ ଆପଣଙ୍କୁ 500 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହେଇଯିବ। ଏବେ ଆମେ ଦେଖିବା ଏ ପିପିଏଫ୍ ଆକାଉଣ୍ଟ ଆପଣ କେତେ ବର୍ଷ ଯାଏଁ ଖୋଲିବାକୁ ପଡ଼ିବ, ପିପିଏଫ୍ ଆକାଉଣ୍ଟ ଆପଣଙ୍କୁ କେତେ ବର୍ଷ ଯାଏଁ ରଖିବାକୁ ପଡ଼ିବ। ପିପିଏଫ୍ ଆକାଉଣ୍ଟ ଖୋଲିବାକୁ ଗଲେ ଆପଣଙ୍କୁ ଗୋଟେ ଲକିଂ ପିରିୟଡ଼ ମିଳୁଛି 15 ବର୍ଷର। ଆପଣ ଚାହିଁଲେ ମିନିମମ୍ ତ 15 ବର୍ଷ, ନହେଲେ ମ୍ୟାକ୍ସିମମ୍ ଆଉ 10 ବର୍ଷ ଏକ୍ସଟେଣ୍ଡ କରିକି 25 ବର୍ଷ ଯାଏଁ ଖୋଲି ପାରିବେ। ଆଉ 15 ବର୍ଷ ଯାଏଁ ଆପଣ ପଇସା ଉଠେଇ ପାରିବେନି। ଆଉ ଯଦି ବି ଆପଣ ପଇସା ଉଠାନ୍ତି, କିଛି ଆମକୁ ଏମର୍ଜେନ୍ସି ହେବା ଦରକାର, ଯେମିତି ମେଡିକାଲ କେସ୍ ହେଲେ ତାର ଡକୁମେଣ୍ଟ ଦେଖେଇ ପଇସା ୱିଡ୍ର କରିପାରିବେ। କିନ୍ତୁ ସେଥିରେ ଆପଣ ଯଦି 7% ଇଣ୍ଟରେଷ୍ଟ ମିଳୁଥିବ, ସେଇଥିରେ ଆପଣଙ୍କୁ 1% ଇଣ୍ଟରେଷ୍ଟ କାଟିକି ଆଉ 6% ଇଣ୍ଟରେଷ୍ଟର ହିସାବରେ ପଇସା ମିଳିଯିବ। ଆଉ ଗୋଟେ ପ୍ରଫିଟ୍ ଅଛି ଏଥିରେ ଆପଣଙ୍କୁ କି ଆପଣ ଏଥିରେ ଟ୍ୟାକ୍ସ ଫ୍ରି ରହିବ। ଗଭର୍ଣ୍ଣମେଣ୍ଟ କିଛି ବି ଟ୍ୟାକ୍ସ କରିବେନି। ଯଦି ଆପଣଙ୍କ ସୁଧ ମୂଳ ମିଶିକି 5 ଲକ୍ଷ ଟଙ୍କା ଅଛି ତ ପୁରା 5 ଲକ୍ଷ ଟଙ୍କା ମିଳିବ, ଟଙ୍କାଟେ ବି ପଇସା ଏଥିରୁ କାଟିବନି, ଯଦି ଆପଣ 15 ବର୍ଷ ପରେ ଏଇଟାକୁ ୱିଡ୍ର କରୁଛନ୍ତି। ଆପଣଙ୍କୁ ଏମିତି ଫାଇନାନ୍ସ ଉପରେ ଯଦି ଭିଡ଼ିଓ ପସନ୍ଦ ଆସୁଛି, ପ୍ଲିଜ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲ ସବସ୍କ୍ରାଇବ କରିଦେବେ और ବେଲ୍ ଆଇକନ୍ ବି ଦବାଇ ଦେବେ କି ଯେବେ ମୋର ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ ପହଞ୍ଚିଯିବ। ସେତେବେଳେ ନମସ୍କାର ଦୋସ୍ତ, ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ପୁଣି ଏକ ନୂଆ ଭିଡ଼ିଓ ନେଇକି।